ଦୈନିକର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ତିଆରି ହେଇଛି। ସବୁ ଯେକୌଣସି ସଫ୍ଟୱେୟାର ନିର୍ମାତା ଯଦି ଓଡ଼ିଆର କିବୋର୍ଡ଼ ଲେଆଉଟ୍ ଦେବାକୁ ଚାହିଁବେ ସେ ଲେଆଉଟ୍ଟା ଦେବେ। ଏଇଟା ସହଜ, ଟାଇପ୍ କରିବା ପାଇଁ ଜଲ୍ଦି ହେବ, କିନ୍ତୁ ଆ ପାଇଁ ଅଭ୍ୟାସ ଦରକାର। ଆମେ ବର୍ତ୍ତମାନ ଦେଖିବା ଓଡ଼ିଆ ଟ୍ରାନ୍ସଲିଟ୍ରେସନ୍ରେ ଆମେ ପରଖ କରିକି ଦେଖିବା। ଦେଖିବା ପାଇଁ ଏଇଠି ଅଛି ଓଡ଼ିଆ କିବୋର୍ଡ଼ ଲେଆଉଟ୍, ତା'ପରେ ଓପନ୍ ଇନ୍ ନ୍ୟୁ ଟ୍ୟାବ୍ ବୋଲେ ସିଏ ଗୋଟେ ପୃଷ୍ଠା ଖୋଲି ଯେଉଁଥିରେ ଲେଖା ହେଇଛି ସବୁଗୁଡ଼ାକ କି କମ୍ବିନେସନ୍, ମାନେ କ'ଣ କ'ଣ ଲେଖିଲେ କ'ଣ କ'ଣ ବାହାରିବ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତାକ୍ଷର। ଯଦି ପୂର୍ବରୁ ପ୍ରସଙ୍ଗ ଥିବ ଆମେ ଆଉ ଥରେ ତିଆରି କରିବା ଆବଶ୍ୟକ ନାହିଁ, କେବଳ ଅଧିକ ତଥ୍ୟ ସେ ପ୍ରସଙ୍ଗରେ ଯୋଡ଼ିବା। ସେଇଥିପାଇଁ ଆମକୁ ଡାହାଣ ପଟେ ଖୋଜିବା ଜାଗାରେ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ଦୁଇ ତିନିଟା ଅକ୍ଷର ଲେଖିବା ପରେ ସିଏ ଦେଖେଇବ ସେଇଠି କ'ଣ କ'ଣ ଲେଖା ଅଛି, ସେଇଠି ଆରମ୍ଭ ହେବ। ଯେଉଁଭଳିଆ ଏଇଠି ଦେଖେଇଲା ଢେଙ୍କାନାଳ ଜିଲ୍ଲା ଅଛି, ଢେଙ୍କାନାଳ ଅଛି, ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ ନାଁରେ ତିନୋଟି ଲେଖା ଅଛି। ଆ ଭିତରୁ ଆମେ ଯେଉଁ ବିଷୟରେ ଲେଖିବାକୁ ଚାହୁଁଥିବା ସେଇଟା ମନେକର ଆମେ ଦେଖିବା ଢେଙ୍କାନାଳ ସହର ଉପରେ। ବର୍ତ୍ତମାନ ଯେହେତୁ ଢେଙ୍କାନାଳ ସହରରେ ଚାଲିଛି କାର୍ଯ୍ୟକ୍ରମ ଆଉ ଏଇ ଅନୁଷ୍ଠାନ ବି ଢେଙ୍କାନାଳ ସହରରେ, ତେଣୁ ଆମେ ଦେଖିବା ସେ ଜାଗାରେ କ'ଣ ଲେଖା ହେଉଛି। ହୁଏତ କିଏ ଭୁଲରେ ଢେଙ୍କାନାଳ ଜିଲ୍ଲା ଖୋଜିବାକୁ ଚାହୁଁଥିବେ, ଢେଙ୍କାନାଳ ସହରକୁ ଆସିଥିବେ, ସେଇଥିପାଇଁ ପ୍ରଥମ ଧାଡ଼ିରେ ଲେଖା ହେଇଛି ଏହି ଲେଖାଟି ଢେଙ୍କାନାଳ ସହର ବାବଦରେ, ଢେଙ୍କାନାଳ ଜିଲ୍ଲା ପାଇଁ ଢେଙ୍କାନାଳ ଜିଲ୍ଲା ଦେଖନ୍ତୁ। ତେଣୁ ହୁଏତ ଭୁଲରେ କିଏ ଆସିଥିବେ ସେଇଠି ଧ୍ୟାନ ଦେଇନଥିବେ, ସେମାନଙ୍କ ପାଇଁ ଏଇଠି ଆଉ ଥରେ ଲେଖା ହେଇଛି ଯେ ଏଇଟା କେବଳ ସହର ବାବଦରେ ଲେଖା ହେଇଛି। ଯଦି ସହର ବାବଦରେ ଲେଖିବାକୁ ଚାହୁଁଥିବେ ତାହେଲେ ଏ ଲେଖାରେ ପ୍ରତି ଜାଗାରେ ଦେଖନ୍ତୁ ସାଇଡ଼୍ରେ ଲେଖା ହେଇଛି ସମ୍ପାଦନ, ସବୁ ଲେଖାର ପାର୍ଶ୍ୱ ମନେକର ଅବସ୍ଥାନ କେଉଁ ଜାଗାରେ ଇଏ ଅଛି ସେଇଠାରେ କିଛି ଅଧିକ ତଥ୍ୟ ଯୋଡ଼ିବାକୁ ଚାହିଁବେ, ତା ସାଇଡ଼୍ରେ ଅଛି ସମ୍ପାଦନ, ସେଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଏଭଳିଆ ଗୋଟେ ଏଡ଼ିଟ୍ ୱିଣ୍ଡୋ ଆସିବ, ଏଇଠି ଆମେ ଯାହା ଲେଖିବା କଥା ବଦଳ କରିବା, ଯାହା ଅଧିକ ତଥ୍ୟ ଦେବା କଥା ଯୋଡ଼ିବା, ତା ସହିତ ଆଧାର ଯାହା ଦେବା କଥା ଦେବ। ତା'ପରେ ଲେଖିସାରିବା ପରେ ତଳକୁ ଆସିଲେ ଆମେ କ'ଣ ଲେଖିଲେ ଦେଖିପାରିବା ସାଇତିପାରିବା, ସବୁବେଳେ ସାଇତିବା ପୂର୍ବରୁ ଆମେ ଦେଖିବା ଦରକାର ଯେ କିଛି ଭୁଲ ରହିଯାଇଛି କି, ଯେଉଁଟାକୁ ପ୍ରିଭ୍ୟୁ କୁହାଯାଏ। ଏଇଠି ସେଭଳିଆ ଦେଖଣା ସୁବିଧା ଉପଲବ୍ଧ ଅଛି, ଆଗ ଦେଖିବା କିଛି ବନାନ ଭୁଲ ଥାଇପାରେ, ସେଇଟାକୁ ଆମେ ପରଖ କରିବା ପାଇଁ ଏ ଜାଗାରେ ଆଭେଲେବୁଲ ହେଲା ସମସ୍ତଙ୍କଟା ଯେ ଏହା ଭୁବନେଶ୍ୱରଠାରୁ 95 କିମି ଦୂରରେ ଅବସ୍ଥିତ। ଏବେ କଥା ଆସିଲେ କିଏ ଲେଖିଲା ଏଇଟା, ଏଇଠି ଗୋଟେ ମାନଚିତ୍ର ଦିଆଯାଇଛି।